ଆସିଲା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି ପିଲାଙ୍କ ଭବିଷ୍ୟତ। ସ୍କୁଲ ସୃଷ୍ଟି କରୁଛି ଭୂତ କୋଠିର ଭ୍ରମ। ଏ ଦୃଶ୍ୟ ହେଉଛି ମାଲକାନଗିରି କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡା ପଞ୍ଚାୟତର ଏମ୍ପିଭି 25 ଗ୍ରାମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷା ପାଇଁ ଏହି ସ୍କୁଲ ଉପରେ ନିର୍ଭର କରୁଥିବା ବେଳେ ବିଦ୍ୟାଳୟ ଅବସ୍ଥା ନ କହିବା ଭଲ। ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହ ଉପରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପିଲା ନିର୍ଭର କରୁଥିବା ବେଳେ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଏପଟେ ରକ୍ଷଣାବେକ୍ଷଣ ଅଭାବରୁ ସ୍କୁଲ ସୃଷ୍ଟି କରିଛି ଭୂତ କୋଠିର ଭ୍ରମ। ଏପରିକି କାନ୍ଥରୁ ରଙ୍ଗ ଛାଡ଼ି ସ୍କୁଲର ନାଁ ସମ୍ପୂର୍ଣ୍ଣ ଲିଭିବାକୁ ବସିଥିବା ବେଳେ ଖେଳିବାକୁ ଖେଳ ପଡ଼ିଆଟିଏ ନଥିବା କଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲ ପିଲା। କଣ ଅସୁବିଧା ହଉଛି? କଣ ସାର ପଢ଼େଇ ପାରୁନାହାନ୍ତି? କେତେଟା କ୍ଲାସ ଅଛି ଏଠି? 1ରୁ 8 ଯାଏ। ଆଉ କଣ ଅସୁବିଧା ଅଛି? ଏଠି ଖେଳିବା ପାଇଁ ପଡ଼ିଆ ନାହିଁ, ଶ୍ରେଣୀଗୃହ ନାହିଁ, ସାର ନାହିଁ। ସାର ଆମ ପିଲାମାନେ ପାଠ ପଢୁଛି, ଭଲ ଭାବେ ପାଠ ପଢ଼ିପାରୁନାହିଁ। ସ୍କୁଲ ଯାକ ଭଲ ନାହିଁ, କ୍ଲାସ ରୁମ୍ ସାର୍ ମାନେ ବି ନାହାନ୍ତି। ଦୁଇ ଜଣ ସାର୍ ଅଛନ୍ତି, ସାର୍ ଅଷ୍ଟମ ଯାଏ ପାଠ ପଢ଼ା ଚାଲିଛି, 2ଟା କ୍ଲାସ ରୁମ୍ ପାଠ ପଢ଼ା ପରେ ଭଲ ଭାବରେ ଚାଲୁନାହିଁ ସାର୍। ଫିଲ୍ଡ ବି ନାହିଁ, କ୍ଲାସ ରୁମ୍ ବି ଭଲ ନାହିଁ। ଏପଟେ ବିଦ୍ୟାଳୟରେ ଯେଉଁ 2ଟି ଶ୍ରେଣୀଗୃହକୁ ନେଇ ନିର୍ଭର କରୁଛନ୍ତି ପିଲାମାନେ ତାହାର ମଧ୍ୟ ସାମାନ୍ୟ କିଛି କମ୍ ନୁହେଁ। ବର୍ଷା ପାଣି ଦିନରେ କାନ୍ଥ ପାଣି ଗଳୁଥିବା ବେଳେ ଘରର କାନ୍ଥରେ ଶିଉଳି ଲାଗି ତାହା ମଧ୍ୟ ଫାଟିବାକୁ ବସିଲାଣି। ଉପର ଛାତ ଫାଟି ରଡ୍ ଦିଶୁଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। ଏହା ସହ ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ପିଲାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଶିକ୍ଷକ 2 ଜଣ ଅଛନ୍ତି, 2ଟା କ୍ଲାସରୁମ୍ ଅଛି, ଭଲ ମାନେ ଗଣିତ ଶିକ୍ଷକ ନାହାନ୍ତି, ଆମର ସାଇନ୍ସ ଟିଚର ନାହାନ୍ତି, ପ୍ଲେଗ୍ରାଉଣ୍ଡ ନାହିଁ, ପିଲାମାନଙ୍କର ପରିବାର ଅସୁବିଧା ହେଉଛି। ବିଦ୍ୟାଳୟ ଗୁଡ଼ିକ ପୁରା ଭଙ୍ଗାରୁଜା ହୋଇଯାଇଛି ଏବଂ ଶିକ୍ଷକଙ୍କ ତୁଳନାରେ ଶିକ୍ଷକ ବହୁତ କମ୍ ଅଛନ୍ତି, 2ଜଣ ଟିଚର ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବାରେ ବହୁତ ଅସୁବିଧା ହେଉଛି। ତେଣୁ ଶିକ୍ଷକ ଯଦି ଏ ଜାଗାରେ ନୂତନ ଶିକ୍ଷକ ଦିଆଯାଏ ପିଲାମାନେ ପାଠ ପଢ଼ାର ସୁବିଧା ହୋଇପାରିବ। କଥାରେ ଅଛି ସର୍ବଶିକ୍ଷା ଅଭିଯାନ ସଭିଏ ବଢ଼ନ୍ତୁ ସଭିଏ ପଢ଼ନ୍ତୁ, କିନ୍ତୁ ଏ ସ୍ଲୋଗାନ କେବଳ ସ୍ଲୋଗାନରେ ରହିଗଲା। ଏ ଚିତ୍ର ବଖାଣୁଛି ସଭିଏ ବଢ଼ୁଛନ୍ତି ସତ, କିନ୍ତୁ ଭଲ ଶିକ୍ଷା ଭଲ ଶ୍ରେଣୀଗୃହ ସମସ୍ତଙ୍କ ଭାଗ୍ୟରେ ନାହିଁ। ତେବେ ଦେଖିବାକୁ ବାକି ରହିଲା ଏହି ଉପାନ୍ତ ଇଲାକାରେ କେଉଁଦିନ ଏହି ସ୍କୁଲ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ୁଛି ଏବଂ ନୂତନ ସରକାରଙ୍କ ଉପରେ ଯେଉଁ ଲୋକଙ୍କର ଆସ୍ଥା ଭାଜନ ହୋଇଛି ତାହା ତୁରନ୍ତ ପୂରଣ ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।